ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ଷ ଏକ, ଉପଲବ୍ଧି ଅନେକ, ଏଇ କଥା କହିକି ଡିଣ୍ଡିମ ପିଟୁଛି ରାଜ୍ୟ ସରକାର। କିନ୍ତୁ ଆମର ଉପଲବ୍ଧି କ'ଣ, ତାହା ଗୋଟେ ଗୋଟେ କରିକି ମୁଁ ଯାହା ମୋ ଆଖି ସାମ୍ନାରେ ପଡୁଛି ଯୋଉ ଖବର, ମୁଁ ତାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି ଆଉ ସତ୍ୟ ତଥ୍ୟ ସହିତ ଉପସ୍ଥାପନ କରୁଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଅନ୍ତର୍ଗତ ଅନ୍ତପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉଠି ଟର୍ଚ୍ଚ ଜାଳିକି ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି। ରୋଗୀ ଦେଖା ପାଖରୁ ଆରମ୍ଭ କରିକି ସାଲାଇନ୍, ବ୍ୟାଣ୍ଡେଜ, ସବୁ କିଛି ଜିନିଷ ଟର୍ଚ୍ଚରେ ଚାଲିଛି। ଦର୍ଶକ ବନ୍ଧୁ, ଅନ୍ତପୁରର ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦିନେ ଚର୍ଚ୍ଚାର ପରିସରକୁ ଆସିଥିଲା, ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କ'ଣ ପାଇଁ ନା ସିକ୍ୟୁରିଟି ଗାର୍ଡ ସେଠି ରୋଗୀ ଦେଖୁଥିଲେ, ସିକ୍ୟୁରିଟି ଗାର୍ଡ ସେଠି ଇଞ୍ଜେକ୍ସନ ଦଉଥିଲେ। ଏଇ ଘଟଣାକୁ ନେଇକି ବୁଦ୍ଧିଜୀବୀ ମହଲରେ ବହୁତ ପ୍ରକାର ଚର୍ଚ୍ଚା ହଉଥିଲା, ବହୁତ ପ୍ରକାର କଥା ଆଲୋଚନା ହଉଥିଲା। ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ସେତେବେଳେ ସମୟର ମୁକସାକ୍ଷୀ ହେଇଥିଲା ଅନ୍ତପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ପୁଣି ଥରେ ସେଇ ଅନ୍ତପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କ'ଣ ନା ଟର୍ଚ୍ଚ ଜାଳିକିରି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି। ଚିନ୍ତା କରନ୍ତୁ ଆଜ୍ଞା, ଡବଲ ଇଞ୍ଜିନର ସରକାର ବିଶ୍ୱଗୁରୁର ମାନ୍ୟତା ପାଇବାକୁ ଆଉ ଜଷ୍ଟ ଆଉଟର ଉପରେ ଛିଡ଼ା ହେଇଛି। ସାର୍ଟିଫିକେଟ ଧରିକି ଲୋକ ଅପେକ୍ଷା କରିଛନ୍ତି ବିଶ୍ୱଗୁରୁର ସାର୍ଟିଫିକେଟ ଦେବେ, କିନ୍ତୁ ସେ ସାର୍ଟିଫିକେଟର ଦସ୍ତଖତ କିଏ ମାରିବ ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେନି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର କେମିତି ଚାଲିଛି? ଡବଲ ଇଞ୍ଜିନ ସରକାର, କଲର ମରା ସରକାର, ବର୍ଷ ଏକ, ଉପଲବ୍ଧି ଅନେକ, ଲୋକଙ୍କ ସରକାର। କିନ୍ତୁ ତାର ବାସ୍ତବ ଚିତ୍ର ଆମେ ଯଦି ଦେଖିବା, ତାହେଲେ ଦର୍ଶକ ବନ୍ଧୁ ଆସନ୍ତୁ ଅନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠି ଯୋଉ ଅଧିକାରୀ ପରିଚାଳକ ଅଛନ୍ତି ଶ୍ରୀ ଶାଶ୍ୱତ ସାହୁ, ତାଙ୍କୁ ଯେତେବେଳେ ପଚରାଗଲା ଏ ସମ୍ପର୍କରେ, ସେ କହିଲେ ଆଜ୍ଞା ମୁଁ ଏସବୁ କିଛି ଜାଣିନି, ମୋ ପାଖରେ କିଛି ଇନଫର୍ମେସନ ନାହିଁ। ପାୱାର କଟ୍ ହେଇଥିଲା 8:30 ରାତିରେ, ଡିଜି ଥିଲା, କ'ଣ ପାଇଁ ଡିଜି ଚଲାଗଲାନି ସିଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଯେତେବେଳେ ଧରପଗଡ଼ ଆରମ୍ଭ ହେଲା ସେତେବେଳେ କୁହାଉଛି କ'ଣ ନା ଆମେ ତଦନ୍ତ କରିବୁ, ତଦନ୍ତ ବାଟରେ ରହିବ, ଆଇନ ତା ବାଟରେ ଯିବ। ଲୋକ ନାହିଁ ନଥିବା ହୀନସ୍ତା ହଉଥିଲେ ଯେମିତି ହେବେ ବି ସେମିତି। ଦର୍ଶକ ବନ୍ଧୁ, ସ୍ୱାଧୀନତାର 75 ବର୍ଷ ଯାଇସାରିଲାଣି, ତାପରେ ବି ଆମ ପାଖରୁ ତ କୌଣସି ଦିନ ଟ୍ୟାକ୍ସ ନବାରେ ଏ ସରକାର ହେଳା କରିନି କି କୁଣ୍ଠା ବି କରିନି। ସବୁଦିନ ଟ୍ୟାକ୍ସ ନେଇ ଚାଲିଛି। ଟ୍ୟାକ୍ସ ମାନେ ଗବ୍ବର ସିଂ ଟ୍ୟାକ୍ସ, ଏମିତି ସେମିତି ଟ୍ୟାକ୍ସ ନୁହେଁ। ଏତେ ସବୁ ଟ୍ୟାକ୍ସ ଦେଇ ସାରିଲା ପରେ ଯଦି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଏଇ ପ୍ରକାର ଆମକୁ ମିଳେ, ତାହେଲେ ଚିନ୍ତା କରନ୍ତୁ ଆପଣଙ୍କୁ ବାଧିବ ନା ଆପଣ ସେମିତି ବିଜେପି ଦ୍ୱାରା ପ୍ରେରିତ ବୁଦ୍ଧିଜୀବୀ ହେଇକି ନୀରବ ରହିଯିବେ, କିଛି କହିବେନି। ଏଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ବିବେକ ପରମିଶନ ଦଉଛି ଯେ ଏଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ନିହାତି ଭାବରେ ଉଠେଇବା ଦରକାର। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ବି ଜାଣିଥିବେ ଅନେକ, ଯଦି କେହି ଜାଣିନାହାନ୍ତି ତେବେ ଶୁଣି ରଖନ୍ତୁ। ଆମର ଇନକମ୍ ମାସକୁ ଥରେ ହେଇଥାଏ, ସେ ଦରମା ଆକାରରେ ହଉ କି ମଜୁରୀ ଆକାରରେ ହଉ। ମାସ ସାରା ଖଟିଲେ ମାସ ଶେଷର ଦରମା ଟିକେ ମିଳିବ, ଇନକମ୍ ଥରେ। କିନ୍ତୁ ପ୍ରତ୍ୟେକ ଦିନ ବ୍ଲେଡ୍ଟେ କିଣିବା ପାଖରୁ ଆରମ୍ଭ କରିକି ଗାଡ଼ିଟେ କିଣିବା ପର୍ଯ୍ୟନ୍ତ, ଟୋଲ ଗେଟ୍ରେ ଗାଡ଼ି ପାସ୍ ହେଲା ପର୍ଯ୍ୟନ୍ତ, ପେଟ୍ରୋଲ ପାଖରୁ ଆରମ୍ଭ କରି ଯାହା ବି କିଛି ଆମେ କିଣୁଛୁ, ସବୁଥିରେ ଆମେ ଟ୍ୟାକ୍ସ ଦଉଛୁ। ପ୍ରତ୍ୟେକ ଦିନ ଆମ ପକେଟରୁ କଟି କଟି ଚାଲିଛି। ସେଇ ହିସାବରେ ହିସାବ କଲେ 60ରୁ 65% ପଇସା ଆମର ଟ୍ୟାକ୍ସ ବାଟେ ଆମେ ଗଭର୍ଣ୍ଣମେଣ୍ଟକୁ ଦଉଛୁ। ଆଉ ତା ପ୍ରତିବଦଳରେ ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ଏ ଟ୍ୟାକ୍ସ ପଇସାରେ ଗଭର୍ଣ୍ଣମେଣ୍ଟ କରିବା କଥା କ'ଣ ନା ଆମକୁ ସ୍ୱାସ୍ଥ୍ୟ ସେବା ଟିକେ ଭଲ ଯୋଗେଇବ, ଆମ ଡାକ୍ତରଖାନାରେ ଭଲ ଫ୍ୟାସିଲିଟିଜ୍ ରଖିବ, ଭଲ ଡକ୍ଟର ରଖିବ, ଆମର ସ୍କୁଲରେ ଭଲ ମାଷ୍ଟର ରଖିବ, ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ଦବ, ଆମର ରାସ୍ତାଘାଟଟିକୁ ଚିକଚାକ କରିକି ରଖିବ, ଯାହା ଯୋଗୁଁ ଆମର କମ୍ୟୁନିକେସନରେ କୌଣସି ପ୍ରକାର ଅସୁବିଧା ହେବନି, ଗମନାଗମନରେ କୌଣସି ପ୍ରକାର ଅସୁବିଧା ହେବନି, ଏସବୁ ପ୍ରକାର କଥା କରିବ। ତା ସହିତ ଯୋଉ ଯୋଉ ଜାଗାରେ ନିହାତି ଆବଶ୍ୟକୀୟ ଜିନିଷ ଦରକାର, ଲୋକ ସେବା ପାଇଁ ବା ଲୋକମାନଙ୍କର ଜନମଙ୍ଗଳ ପାଇଁ। ଇଏ ଜନମଙ୍ଗଳକାରୀ ରାଷ୍ଟ୍ରର ସରକାର, ତେଣୁ ଜନମଙ୍ଗଳ ପାଇଁ ଯାହା ଯାହା ଦରକାର ତାକୁ କରିବ। କିନ୍ତୁ ଥରେ ବିବେକକୁ ପଚାରନ୍ତୁ, ପାର୍ଟିକୁ ଭୁଲି ଯାଆନ୍ତୁ। ଯୋଉ ପ୍ରମିଜ ସେମାନେ କରିକି ଆସିଥିଲେ ସେଇ ପ୍ରମିଜ ପୁରା କରୁଛନ୍ତି ତ? ସେଇ ପ୍ରମିଜ ପାଇଁ ଏ ସରକାର କେତେ ତତ୍ପର? ସରକାର ଯଦି ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ତତ୍ପର ଥାନ୍ତା, ଟର୍ଚ୍ଚ ଜାଳିକିରି ରୋଗୀ ଦେଖାଯାଇଥାନ୍ତା କି? ଚିନ୍ତା କରନ୍ତୁ, ଆମେ କୋଉ ଦୁନିଆରେ ଅଛୁ। ଆମେ ଚେଷ୍ଟା କରୁଛୁ ବା ଆମେ ଯୋଉ ଡିଣ୍ଡିମ ପିଟୁଛୁ digital India, make in India କରିକି ଆମେ ଚାଇନାକୁ ଟକ୍କର ଦବା କି ଜାପାନ ତ ଆମଠୁ 100 ବର୍ଷ ଆଗରେ ଅଛି, ଆମେ ତାଙ୍କ ବରାବରି ହବା। କିନ୍ତୁ ଆମର ଆକ୍ଚୁଆଲି ଅସଲରେ ଆମେ କେତେ ପାଣିରେ ଅଛୁ ତାହା ଏଇ ସବୁ ଘଟଣା ଜଣେଇ ଦଉଛି। ଦର୍ଶକ ବନ୍ଧୁ, ଏ ଟର୍ଚ୍ଚ ଜାଳିକି ରୋଗୀ ସେବା ସ୍ୱାଧୀନତାର 75 ବର୍ଷ ପରେ ଆପଣମାନଙ୍କୁ କେମିତି ଲାଗୁଛି? ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। କାହାକୁ ଆମେ ଦୋଷ ଦବା? ଏଥିପାଇଁ ଦାୟୀ କିଏ? କର୍ତ୍ତୃପକ୍ଷ ଯିଏ କହୁଛନ୍ତି ମୁଁ ଜାଣିନି, ଏ ବିଷୟରେ ମତେ କିଛି ଇନଫର୍ମେସନ ନାହିଁ। ଇଏ ଗୋଟେ ଏମିତି ସ୍ୱାସ୍ଥ୍ୟ କେନ୍ଦ୍ର ଯାହା ଉପରେ ବାସୁଦେବପୁରର କିଛି ଅଞ୍ଚଳ, ବାହାନଗାର କିଛି ଅଞ୍ଚଳ, ସୋରର କିଛି ଅଞ୍ଚଳ ଡିପେଣ୍ଡ କରନ୍ତି, ଯାଆନ୍ତି ସେଠିକି ଟ୍ରିଟମେଣ୍ଟ ହବା ପାଇଁ। କିନ୍ତୁ ସେଠି ଯଦି ଏ ପ୍ରକାର ବ୍ୟବସ୍ଥା ରହିବ ତାହେଲେ ଲୋକ ଯିବେ କୁଆଡ଼େ? ଲୋକ ପ୍ରବଳ ମାତ୍ରାରେ ଟ୍ୟାକ୍ସ ଦେଇଛନ୍ତି। ଏ ସରକାର ଟ୍ୟାକ୍ସ ଯୋଗୁଁ ଚାଲୁଛି, ସରକାର ଭୋଟ ଯୋଗୁଁ ତିଆରି ହେଇଛି, ଟ୍ୟାକ୍ସ ଯୋଗୁଁ ଚାଲୁଛି। ଆଉ ଲୋକଙ୍କ ପଇସାରେ ଯଦି ଏ ପ୍ରକାର ଫ୍ୟାସିଲିଟି ମିଳେ ତାହେଲେ ଆପଣ ଚିନ୍ତା କରନ୍ତୁ ଆମର ଗତି କୁଆଡ଼େ ରହୁଛି। ଆଜ୍ଞା ନମସ୍କାର।